ଚାଷୀଙ୍କ ସୁବିଧା ପାଇଁ ଅନେକ ନୀତି ପ୍ରଣୟନ କରିଛନ୍ତି ସରକାର। କମ୍ ସୁଧରେ ଋଣ ଦେବା ସହ ରିହାତି ମୂଲ୍ୟରେ ବିହନ ସାର ଓ କୀଟନାଶକ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଚାଷୀଙ୍କୁ ମିଳୁନି ସାର। ସରକାର କେଉଁଠି କେତେ ଦାମରେ ସାର ଦେଉଛନ୍ତି ତାହା ଜାଣି ପାରୁନାହାନ୍ତି ଚାଷୀ। କୃଷି ବିଭାଗ ପକ୍ଷରୁ ମଧ୍ୟ କୌଣସି ସୂଚନା ଦିଆଯାଉନଥିବା ଅଭିଯୋଗ ହୋଇଛି, ଫଳରେ ବାଧ୍ୟ ହୋଇ କଳାବଜାରରୁ ଅଧିକ ମୂଲ୍ୟରେ ସାର କିଣିବାକୁ ପଡ଼ୁଛି। ସାର ଅଭାବ ଯୋଗୁଁ ଧାନ ଓ ଫସଲ ଉତ୍ପାଦନ ମଧ୍ୟ କମିଛି, ଯାହାର କ୍ଷତି ଚାଷୀଙ୍କୁ ସହିବାକୁ ପଡ଼ୁଛି। କୀଟନାଶକ ତ ଆଦୌ ଆସିନାହିଁ ଏବଂ ସାରର ଅଭାବ ଦେଖାଦେଲାଣି, ତେଣୁ ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଜନ ଆନ୍ଦୋଳନ କରାଯିବ, ଯାହା ଦରକାର ପଡ଼ିବ ରାଜରାସ୍ତାରେ ମଧ୍ୟ ସେମାନଙ୍କୁ ନେଇକି ଛିଡ଼ା କଲା ପର୍ଯ୍ୟନ୍ତ ଆମେମାନେ ଅଛୁ। ଚାଷୀକି ତୁରନ୍ତ ମାଗଣାରେ ବିହନ ଯୋଗାଇ ଦିଅନ୍ତୁ, ଆଉ ସରକାର ଯେଉଁ ଆକାଶଛୁଆଁ ସାର ଦର ବଢ଼େଇଛନ୍ତି ସେଇଟାକୁ ତୁରନ୍ତ କମାନ୍ତୁ, ଏବଂ ଚାଷୀ ବଞ୍ଚିଲେ ନିଶ୍ଚିତ ଭାବରେ ଓଡ଼ିଶା ବଞ୍ଚିବ, କାରଣ ଓଡ଼ିଶାର 80% ଲୋକ ଚାଷ ଉପରେ ନିର୍ଭରଶୀଳ। ଆଉ ଏ କୋଭିଡ଼ ଚାଷୀର ଜୀବନକୁ, ଭାଗ ଚାଷୀର ଜୀବନକୁ, ଆଉ କୃଷି ଶ୍ରମିକମାନଙ୍କ ଜୀବନକୁ କ୍ଷତିଗ୍ରସ୍ତ କରାଇଛି, ତୁରନ୍ତ ତାଙ୍କୁ ଥଇଥାନ କରାଯାଉ। ସାର ଅଭାବ ଯୋଗୁଁ କଳାବଜାରୀ ବଢ଼ିଛି, ଫଳରେ ଚାଷୀ ଶୋଷଣର ଶିକାର ହେଉଛନ୍ତି। କଳାବଜାରୀ ଉପରେ ରୋକ ଲଗାଇ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ସୋସାଇଟି ମାଧ୍ୟମରେ ଚାଷୀଙ୍କୁ ସଠିକ୍ ମୂଲ୍ୟରେ ସାର ଯୋଗାଇ ଦେବାକୁ ଦାବି ହୋଇଛି। 150 ବସ୍ତା ଧାନ ଘରେ ଅମଳ କରି ରଖିଲୁ, ଟୋକନ ଆମର ଆସିଲା ମାତ୍ର 30 କ୍ୱିଣ୍ଟାଲ ଧାନର, ତେଣୁକରି ଆମେ 30 କ୍ୱିଣ୍ଟାଲ ଧାନ ମଣ୍ଡିରେ ଦେଇକି ଆଉ ଯେଉଁ ଅବଶିଷ୍ଟ ଧାନ ସବୁ ଆମ ପାଖରେ ଅଛି ତାକୁ ଆମେ କମ୍ ଦରରେ, ଯେଉଁ ଦଣ୍ଡିଆ ଆମର ଅଛନ୍ତି ଏଠାରେ ସବୁ ଧାନ ବେପାରୀ, ତାଙ୍କୁ ସବୁ 1100-1200 ଲେଖାରେ କ୍ୱିଣ୍ଟାଲ ଆମେ ବିକୁଛୁ। ସମ୍ପୂର୍ଣ୍ଣ ଧାନର ପଇସା ଆମେ ମଣ୍ଡିରେ ଦେଇକି ପାଇପାରୁନୁ। ବିହନ ତ ଆମେ ସରକାରୀ ବିହନ କେତେବେଳେ ଦିଆହେଉଛି କ'ଣ ହେଉଛି ଆମେ ସେଇଟା କିଛି ବି ଜାଣିପାରୁନୁ, କି କୌଣସି ଜିନିଷ ସରକାର ମାନେ କେଉଁଠି ଦିଆ ହେବ, କ'ଣ ହେବ, କେମିତି ହେବ, କୌଣସି ଜିନିଷ ଆମେ ଜାଣିପାରୁନୁ। ବିଲ ରୁଆରୀ ହେବ, ସାର ବି ଦରକାର ହେବ, ଆଉ କ'ଣ କରିବୁ, ସେଇ କଳା ବଜାରୀ ରେଟ୍ରେ କିଣିକି ଆଣିକି ସାର କରିବାକୁ ପଡ଼ିବ, ସରକାରଙ୍କ ସହାୟତା କିଛି ଆମକୁ ମିଳୁନି। ଲୋକ ଉଚିତ ଦାମରେ ବିହନ ପାଉନାହାନ୍ତି, ବର୍ତ୍ତମାନ ବାଧ୍ୟ ହୋଇକି ପ୍ରାଇଭେଟରୁ ଯେଉଁମାନେ ଦୋକାନରେ ବିହନ ବିକୁଛନ୍ତି କିଲୋକୁ ପାଖାପାଖି 80-90 ଟଙ୍କା ଓ 100 ଟଙ୍କା ଦରରେ ମଧ୍ୟ ବିହନ କିଣିବାକୁ ପଡ଼ୁଛି। ସାର ସମ୍ପୂର୍ଣ୍ଣ ସର୍ଟେଜ୍ ରହୁଛି, ବହୁତ ଉଚ୍ଚା ଦରରେ ସାର ବର୍ତ୍ତମାନ କରୋନା ଭଳି ମହାମାରୀ ସମୟରେ ଚାଷୀଙ୍କ ତଣ୍ଟିରେ ଠିଆ ହେଉଛନ୍ତି, ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେଉ, ଯଦି ପ୍ରକୃତର କାର୍ଯ୍ୟାନୁଷ୍ଠାନ ହେବ ତାହେଲେ କଳାବଜାରୀ ସମ୍ପୂର୍ଣ୍ଣ ବନ୍ଦ ହେବ, ଚାଷୀ ଆଶ୍ୱସ୍ତି ଲାଭ କରିବେ। ଚାଷ ଅମଳରେ ରହିଛି ସାରର ଗୁରୁତ୍ୱ, ଏବେ ଦେଖିବାକୁ ଅପେକ୍ଷା କେବେ ଚାଷୀଙ୍କୁ ସଠିକ୍ ମୂଲ୍ୟରେ ସାର ଯୋଗାଇ ପାରୁଛନ୍ତି ସରକାର। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।